ଶୁଣନ୍ତୁ, ଫ୍ୟାମିଲିରୁ ଯଦି କ୍ୟାଣ୍ଡିଡେଟ୍ ହୁଅନ୍ତି, ଅନୁକମ୍ପା ଭୋଟ୍ ସୁନିଶ୍ଚିତ ରହିବ, ଯାହାହେଲେ ବି ଏଇ ଇଲେକ୍ସନ୍ ମଇଦାନରେ ହିଁ ନିଜ ଜୀବନ ହାରିଛନ୍ତି ଆମର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ତା ବାଦରେ ଯଦି PCC ଯାହାକୁ ବି କ୍ୟାଣ୍ଡିଡେଟ୍ ଦେଉନା କାହିଁକି, ଅଛନ୍ତି ଲାଇନ୍ରେ, ଅଛନ୍ତି 2-4 ଜଣ ଅଛନ୍ତି, ଯିଏ ବି ପାଇବ ଇଲେକ୍ସନ୍ରେ ବହୁତ ଭଲ ପ୍ରଦର୍ଶନ କରିବ। କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ଆଶା ବିଶ୍ୱାସ ଗୋଟେ ଆସିଛି, କାରଣ କଂଗ୍ରେସ ସବୁବେଳେ ବିକାଶ କଥା କହେ, ବିକାଶରେ ଭଲ ପାଏ, ବାସ୍ତବରେ ହିଁ ଭଲ ପାଏ। ଆଉ ସେଇ ଦୃଷ୍ଟିରୁ ଅଜିତ ମଙ୍ଗରାଜ ଗୋଟେ ଲଢ଼ୁଆ କର୍ମୀ ଥିଲେ, ଇଲେକ୍ସନ୍ ମଇଦାନରେ ଏତେ ମାତ୍ରାରେ ପରିଶ୍ରମ କରି ଗାଁ ଗାଁ ବୁଲୁଥିଲେ ଯେ କି ନିଜ ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ଦେଇପାରିଲେନି, ଯାହାକି ତାଙ୍କ ପାଇଁ ବହୁତ ମୃତ୍ୟୁର କାରଣ ହେଲା। ଆଚ୍ଛା, ଆଉ ଗୋଟେ କଥା, କାଲି ଯିଏ ଥିଲେ ଆମର ଯିଏ ଜିଲ୍ଲା କିଷାନ କଂଗ୍ରେସ ସଭାପତି ଯିଏ ଥିଲେ ପୁରୀ ଜିଲ୍ଲାର, ସେ କାଲି ଗୋଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଇସ୍ତଫା ଦେଲେ, ଆଉ ସେ ଯେ PCC ସଭାପତିଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରିଲେ, କ'ଣ କହିବେ ସାର୍? କାଲି ଯେଉଁ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ଇସ୍ତଫା ଦେଇଛନ୍ତି, ସେ ବହୁତ ଅସନ୍ତୁଷ୍ଟ ଥିଲେ ଆମର PCC ସଭାପତି ନିରଞ୍ଜନଙ୍କ ପ୍ରତି, ଯାହା ମୁଁ ତାଙ୍କ ଭାଷଣରୁ ଶୁଣୁଥିଲି। କ'ଣ କରିବା, ଦଳ ଅଛି, ମାନେ ଜାତୀୟ ଦଳ, କେଉଁଠିକି ଯଦି କିଛି 19-20 ହେବ ବା ଉଚ୍ଚନୀଚ୍ଚ ହେବ, ଆଡ଼ଜଷ୍ଟ କରିବା, ତାକୁ ସମାଧାନ କରିବା, କିନ୍ତୁ ଏମିତି ଦଳ ଛାଡ଼ି ଦେବାଟା ମୋତେ ବି ଶୁଣିକି ମର୍ମାହତ କଲା, ଭଲ ଲାଗିଲାନି।